ନନ୍ଦନକାନନରେ ନୂଆ ଅତିଥି। ପ୍ରାଣୀ ଉଦ୍ୟାନକୁ ଆସିବାର ତିନି ଦିନ ପରେ ଷ୍ଟମ୍ପଟେଲ୍ ମାଙ୍କଡ଼ ଗୋଟିଏ ଶାବକ ଜନ୍ମ ଦେଇଛି। ଜନ୍ମ ଦେବା ପରେ ମା ଛୁଆ ସୁସ୍ଥ ଥିବା ଜଣାପଡ଼ିଛି। ନିଜ ଶାବକକୁ କୋଳରେ ଜାବୁଡ଼ି ଧରି ବସିଥିବା ଦେଖିବାକୁ ମିଳିଛି। ଶାବକକୁ ମିଶାଇ ଏମାନଙ୍କ ସଂଖ୍ୟା ସାତକୁ ବୃଦ୍ଧି ପାଇଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଚଳିତ ବର୍ଷ ଅଦଳ ବଦଳ ପ୍ରକ୍ରିୟାରେ ମିଜୋରାମର ଆଇଜଲ ଚିଡ଼ିଆଖାନାରୁ ତିନି ଯୋଡ଼ା ଏହି ପ୍ରଜାତିର ମାଙ୍କଡ଼ ଆସିଥିଲା। ଆସିବା ପରେ ଏମାନଙ୍କୁ ଡାକ୍ତରଖାନାରେ ରଖାଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତେବେ ନୂଆ ଅତିଥି ନୂଆ ଶାବକକୁ ଜନ୍ମ ଦେବା ପରେ ଆଗାମୀ ଦିନରେ ପର୍ଯ୍ୟଟକଙ୍କ ମନୋରଞ୍ଜନର ଖୁରାକ ସାଜିବ ବୋଲି ଅନୁମାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।